ଖୋଲା ଘର କବାଟଟିଏ ବି ନଥିଲା। ଘର କାନ୍ଥର ଇଟା ବି ପଦାକୁ ଦିଶୁଛି। ଅଧପନ୍ତରିଆ ଘର, ବିଦ୍ୟୁତ ସୁବିଧା ବି ନାହିଁ। ଏ ଚିତ୍ର ହେଉଛି ବ୍ରହ୍ମପୁର ଉପକଣ୍ଠ କୁକୁଡ଼ାଖଣ୍ଡି ବ୍ଲକର ମସିଆଖାଲି ଗାଁର। 2015ରେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇ ଘରର ମୁରବୀ ବାପା ସୀମା ନାୟକଙ୍କ ମୃତ୍ୟୁ ଘଟିଥିଲା। ଏ ଦୁଃଖ ଭୁଲିଛନ୍ତି କି ନାହିଁ 2018ରେ ବ୍ଲଡ କ୍ୟାନ୍ସରରେ ଚାଲିଗଲେ ମା ବାସନ୍ତୀ। 3 ବର୍ଷ ଭିତରେ ଉଭୟ ଚାଲିଗଲା ପରେ ଏବେ ଅନାଥ ହୋଇଯାଇଛନ୍ତି 4 ଭାଇ ଭଉଣୀ। ବଡ଼ ଝିଅ ସନ୍ତୋଷୀ ଦିବ୍ୟାଙ୍ଗ। ଏଭଳି ପରିସ୍ଥିତି କାରଣରୁ ତାଙ୍କ ପାଠପଢ଼ାରେ ଡୋରି ଲାଗିଯାଇଛି। ଘରେ ଥିବା 2 ସାନ ଭାଇ ଓ ଜଣେ ଭଉଣୀଙ୍କ ଦାୟିତ୍ୱ ନେଇଛନ୍ତି ସନ୍ତୋଷୀ। ସରକାରଙ୍କ ପକ୍ଷରୁ ସୁନିତାଙ୍କୁ ମିଳୁଛି ମାତ୍ର 700 ଟଙ୍କା। ଆଉ 4 ପ୍ରାଣୀଙ୍କୁ ମିଳୁଛି 20 କିଲୋ ଚାଉଳ। ଏତିକିରେ ଚଳୁଛି 4 ଅନାଥଙ୍କ ପରିବାର। ଫଳରେ ମାଗି ଯାଚି ଚଳୁଛନ୍ତି ଏ ଭାଇ ଭଉଣୀ। ଯାହାହେଲେ ବି ମାସକୁ ଯାହାହେଲେ ବି 5-6 ହଜାର ଟଙ୍କା ଲାଗୁଛି, ତ ମୋତେ ମାସକୁ 700 ଟଙ୍କା ମିଳୁଛି। ଆଉ ମୁଁ ଚାହୁଁଛି ପଇସା ପତ୍ର ଟିକେ ଯଦି ସାହାଯ୍ୟ ହୁଅନ୍ତା, ତାହେଲେ ମୁଁ ହয়তো ମୋ ଭାଇ ଭଉଣୀକୁ ଚଳେଇ ପାରିଥାନ୍ତି। ଅଧପନ୍ତରିଆ ଇନ୍ଦିରା ଆବାସ ଘରେ ରହିବାକୁ ବାଧ୍ୟ ଏହି 4 ଶିଶୁ। 2018ରେ ମା ଚାଲିଯିବା ପରେ ଆଉ ତିଆରି ହୋଇପାରିଲାନି ଘର। ଘରେ ବିଦ୍ୟୁତ ନଥିବାରୁ ରାତି ହେଲେ ଅନ୍ଧକାରରେ ରହିବାକୁ ଏ ଭାଇ ଭଉଣୀ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ରାତି ହେଲେ ସାପ ଭୟ। ଏଭଳି ଦୀର୍ଘ 3 ବର୍ଷ ହେଲା ଦୁର୍ଦିନ ଭିତରେ ରହି ସତେ ଯେମିତି ଆଖିରୁ ଲୁହ ଶୁଖିଯାଇଛି ଏମାନଙ୍କର। ଜୀବନ ଯୁଦ୍ଧରେ ଏକୁଟିଆ ଲଢ଼ି କିଭଳି ଆଗକୁ ବଢ଼ିବେ, ଏହି ଚିନ୍ତାରେ ଥିଲେ ଏହି କୋମଳମତୀ ଶିଶୁମାନେ। ପୂର୍ବରୁ ଓଟିଭିର କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତିରେ ମସିଆଖାଲି ଗ୍ରାମର 4 ଜଣ ଅନାଥ ଶିଶୁଙ୍କ ଖବର ପ୍ରକାଶିତ ହୋଇଥିଲା। ଏବେ କିନ୍ତୁ ବଦଳି ଯାଇଛି ଚିତ୍ର। ଗୋଟେ ରୁମ୍ରେ ଆମର ଏଇଟା ମାନେ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ରୁମ୍ ଅଛି, ବିଦ୍ୟୁତ ନାହିଁ, ସେଥିରେ ପୁଣି ଅସୁବିଧା ହେଉଛି। ବହୁତ ଗରମ ବି ହେଉଛି। ଆଉ ଏମିତିରେ ରହୁଛୁ। ଆଉ ମୁଁ ଚାହୁଁଛି ଆହୁରି ସାହାଯ୍ୟରେ କରେଣ୍ଟ ଆମ ଘରୁ ଆସି ଆଉ 2ଟା ସେପଟ ରୁମ୍ ହେଇଯାଉ। ଆଖିର ସମସ୍ୟାରେ ଆସିଥିଲେ ବିଡ଼ିଓ ସାର୍ ବଟେଇଥିଲେ, ସେ ଡକ୍ଟର ସେ ଆସିଥିଲେ, ଚେକ୍ କରି ଯାଇଛନ୍ତି, କିଛି କହିନାହାନ୍ତି, କହିଛନ୍ତି ଆସିଲେ ନେବି କହି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ମସିଆଖାଲି ଗାଁର 4 ଅନାଥ ଶିଶୁଙ୍କୁ ମିଳିଲା ସହାୟତା। ସୁଦୂର ଆମେରିକାରୁ ସହାୟତାର ହାତ ବଢ଼ାଇଲେ ଦମ୍ପତି। ବାଲେଶ୍ୱର ନୀଳଗିରିସ୍ଥିତ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ ଦ୍ୱାରା ଅନାଥ ବଡ଼ ଭଉଣୀ ସନ୍ତୋଷିନୀ ନାୟକଙ୍କ ସହ ତାଙ୍କ 3 ଭାଇ ଭଉଣୀଙ୍କୁ ସହାୟତା କରାଯାଇଥିଲା। ସେମାନଙ୍କୁ 3 ମାସର ଖାଦ୍ୟ ସାମଗ୍ରୀ ସହ ବାସନକୁସନ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏଥିସହ ସନ୍ତୋଷିନୀଙ୍କ ଦୃଷ୍ଟିଶକ୍ତି ଫେରାଇ ଆଣିବା ପାଇଁ ସଂଗଠନ ପକ୍ଷରୁ ସହାୟତା କରାଯିବ ବୋଲି କୁହାଯାଇଛି। ଘରର ଦାଣ୍ଡପଟ କବାଟ ନଥିବା ଦେଖି ସ୍ଥାନୀୟ ଜଣେ ଶିକ୍ଷୟିତ୍ରୀଙ୍କ ପକ୍ଷରୁ ଘରର ଦାଣ୍ଡପଟେ ଏକ କବାଟ ଖଞ୍ଜା ଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ସୁଦ୍ଧା କେବଳ 10,000 ଟଙ୍କା ସହାୟତା ମିଳିଥିବା ବେଳେ କିଛି ସ୍ୱେଚ୍ଛାସେବୀ ସଂଗଠନ ସହାୟତାର ହାତ ବଢ଼ାଇଛନ୍ତି। ସନ୍ତୋଷିନୀଙ୍କ ଆକାଉଣ୍ଟକୁ କିଛି ଅର୍ଥ ସହାୟତା ଆସିଥିବା ବେଳେ ଆଗକୁ ଅଧିକ ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। ଘରେ କେହି ରୋଜଗାର କରି ସେମାନଙ୍କୁ ପୋଷିବା ପାଇଁ ନଥିବା ଏବଂ 4 ଜଣ ଭାଇ ଭଉଣୀଙ୍କ ବୟସ 18 ବର୍ଷରୁ କମ୍ ଥିବାରୁ ସରକାରୀ ସହୃଦୟ ବ୍ୟକ୍ତିଙ୍କ ସହାୟତା ହିଁ ସେମାନଙ୍କ ଜୀବନକୁ ଆଗେଇ ନେଇପାରିବ ବୋଲି କହିଛନ୍ତି। ଆଉ କିଛି ଲୋକ ଆସି ସାହାଯ୍ୟ କରୁଥିଲେ, ଆଉ କରୁଛନ୍ତି ବି। ଆଉ ଆଜି ଆସିଥିଲେ ବାଲେଶ୍ୱର ନୀଳଗିରିରୁ। ଆମେ ଓଟିଭିରେ ଏକ ପ୍ରସାରଣ ହୋଇଥିଲା ଯେ ଆପଣ ଏକା ନୁହନ୍ତି। ଆମେ ସେହି ପ୍ରୋଗ୍ରାମରୁ ଖବର ପାଇଥିଲୁ କି ଏମିତି ଗୋଟେ ଅସହାୟ ପରିବାର ଗଞ୍ଜାମ ମସିଆଖାଲିରେ ଅଛନ୍ତି। ତେଣୁ ଆମେ ଆସିକି ଆଜି ସୁଦୂର ନୀଳଗିରିରୁ ବାଲେଶ୍ୱର ଆସି ଆମେ ଗଞ୍ଜାମରେ ପହଞ୍ଚିଛୁ କେବଳ ସାହାଯ୍ୟ ହାତ ବଢ଼ାଇବା ପାଇଁ। ଆଉ ଆସି ଆମେ ଯେତେବେଳେ ଦେଖିଲୁ ଯେ ଏମିତି ଅବସ୍ଥା, ବାପା ନାହାନ୍ତି କି ମା ନାହାନ୍ତି, ଘରେ ଛୋଟ 4 ଜଣ ପିଲା, ତା ଭିତରୁ ଜଣଙ୍କ ଆଖି ବି ପ୍ରୋବ୍ଲେମ୍, ଆଖିକି ବି ଦେଖାଯାଉନି। ତେଣୁ ଆମେ ଆମର ଆର୍ଥିକ ସାହାଯ୍ୟ ରୂପେ 10,000 ଟଙ୍କା ତାଙ୍କୁ ସାହାଯ୍ୟ କଲୁ ଏବଂ 2 ମାସର ରାସନ ସାମଗ୍ରୀ ମଧ୍ୟ ନେଇ ଆସିଛୁ। ଚାଉଳ, ଡାଲି ଆଉ ଆଳୁ କ'ଣ ସବୁ ପରିବା ଦେଇଛନ୍ତି। ଆଉ କ'ଣ ଯେ ଷ୍ଟିଲ୍ ସାମାନ, ବାସନ ସାମାନ କିଛି ଆଣି ଦେଇଛନ୍ତି। କେମିତି ସମସ୍ୟା ହେଉଥିଲା? ବହୁତ ଅସୁବିଧାରେ ହେଉଥିଲା। ସବୁ ଭାଇମାନେ ଆସିଥିଲେ, ଆସିକି ସାମାନ ଦେଇଛନ୍ତି ଆଉ ଆର୍ଥିକ 10,000 ଟଙ୍କା ସହାୟତା ଦେଇଛନ୍ତି। ଆଉ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ତାଙ୍କ ପାଖରେ କୃତଜ୍ଞତା। ଛୋଟ ପିଲାମାନେ ବହୁତ ହଇରାଣ ହେଉଛନ୍ତି, କାରଣ ଯେହେତୁ ତାଙ୍କର ମୁରବୀ ନାହିଁ, ତେଣୁ ତାଙ୍କ ପାଖରେ ସାହାରା ନାହିଁ। ତେଣୁ ନ୍ୟୁଜ୍ ପ୍ରସାରଣ ହେଲା ପରେ ବିଭିନ୍ନ ସମାଜସେବୀ ସଂଗଠନ ଆସି ପହଞ୍ଚନ୍ତି, ଯେମିତି ଆମେ ପହଞ୍ଚୁ। ମୁଁ ବି ଆସି ଗୁହାରି କରିବି କି ଅନ୍ୟ ସଂଗଠନ ଆସି ପହଞ୍ଚନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ପିଲାଗୁଡ଼ା ଯେମିତି ଅନାଥ ତ ହେଇଯାଇଛନ୍ତି, ଆଗାମୀ ଦିନମାନଙ୍କୁ ଯେମିତି ଭଲରେ ଟିକେ ବଞ୍ଚିପାରିବେ, ନିଜ ସମାଜରେ ଛିଡ଼ା ହୋଇପାରିବେ, ଆଉ ସରକାରଙ୍କର ସାହାଯ୍ୟ ସହାନୁଭୂତି ତାଙ୍କ ଉପରେ ବି ମିଳୁ।
ପିଲା ବଡ଼ ପାଠ ସାରା ପଢ଼ନ୍ତୁ ବଡ଼ ଝିଅଟାରେ ଆଖି ବି ପ୍ରୋବ୍ଲେମ୍ ଅଛି ସେମିତି ଆମେ ତାକୁ ଚେଷ୍ଟା କରିବୁ ଡକ୍ଟର ସହିତ ପରାମର୍ଶ କରି ତାଙ୍କ ଆଖିରେ ଯେମିତି ଅପରେସନ୍ করে ଯେମିତି ଭଲ ହୋଇପାରିବେ ସେ ପ୍ରତି ମଧ୍ୟ ଗୁରୁତ୍ୱ ଦେବୁ। ଆମର ଛୋଟିଆ ପ୍ରୟାସ ଯୋଗୁଁ ସନ୍ତୋଷିନୀକୁ ବଦାନ୍ୟ ବ୍ୟକ୍ତିମାନେ ସହାୟତାର ହାତ ବଢ଼ାଇଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ସନ୍ତୋଷିନୀଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ଆଶା କରୁଛୁ ପ୍ରଶାସନ ସନ୍ତୋଷିନୀ ଦୃଷ୍ଟିଶକ୍ତି ଫେରି ପାଇବା ପର୍ଯ୍ୟନ୍ତ ସହାୟତା କରିବେ। ତେବେ ଯେଉଁମାନେ ଏହି ଅସମୟରେ ସନ୍ତୋଷିନୀକୁ ସାହାଯ୍ୟ କଲେ ସେମାନଙ୍କୁ ଆପଣ ଏକାନନ୍ଦ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।